ଏଇଟା ହେଉଛି ଆମର ମୟୂରଭଞ୍ଜର ମାନେ ପ୍ରାଣବିନ୍ଦୁ ଥିଲା। ଫୁଟବଲ ତ ଏଠି ମାନେ ମୟୂରଭଞ୍ଜର ପାଣି ପବନ ଆଉ ତାଙ୍କ ରକ୍ତରେ କେବଳ ଫୁଟବଲ ହିଁ ଅଛି। ଆପଣ ସେଥିପାଇଁ ଆପଣ ଗାଁ ଗହଳି ଯୁଆଡ଼େ ଯାଆନ୍ତୁ, ଏ ତ ମକର ସମୟ ଆସିଗଲା, ଆପଣ ତ ମୟୂରଭଞ୍ଜର ଲୋକ ବି ଜାଣିଥିବେ ବେଟର। ତେଣୁକରି ମକର ସମୟ ଆସିଗଲା ମାନେ ସବୁଆଡ଼େ ସେଇ ମେଣ୍ଢା ଖାସିର ଖେଳ, ତେଣୁକରି ଯେହେତୁ ପିଲା ଗୋଟେ କ'ଣ କି ତାଙ୍କର ଗୋଟେ ଆଗ୍ରହ ହେଉଛି ଏଠିକୁ ଗଲେ ମୋର ଗୋଟେ ମେଣ୍ଢା ମିଳିବ କି ଖାସି ମିଳିବ, ଆମେ ଗାଁ ସାରା ବସିକି ଗୋଟେ ଭୋଜି କରିକି ଖାଇବା। ଖେଳ ପ୍ରଚୁର ଏ ଜିଲ୍ଲାରେ ହଉଛୁ ଫୁଟବଲ, ଦିସ୍ ଇଜ୍ ଦି ହୋମ୍ ଅଫ୍ ଫୁଟବଲ ରାଜା ବୋଇଲେ ପ୍ରତି ଗାଁରେ ହଉଛୁ, କିନ୍ତୁ ଅଲ୍ଟିମେଟଲି ଯେଉଁ ସ୍ପୋର୍ଟସ ମାଇଣ୍ଡେଡ଼ ହେଉନାହାନ୍ତି ଆପଣଙ୍କର ଖେଳ ହେଇ ଆସିଲାଣି 33 ବର୍ଷ। ତୋର ଗୋଲ୍ ଟାଇ 10 ଟଙ୍କା ଦାମ ବେଙ୍ଗଲ ବିହାର ଝାଡ଼ଖଣ୍ଡ ଏମିତି ସବୁ ଟିମ୍ ସବୁ ଆସନ୍ତି। ଏମିତି ଆଗରୁ ଆପଣଙ୍କର ଗୋଟାଏ ଦିନରେ ଖେଳ ସରିଥିଲା, ଯେହେତୁ 3 ବର୍ଷ ହେଲା ଆପଣଙ୍କର ଯୋଡ଼େ ଖେଳ ହେଉଛି, ଏମିତି ଖେଳ ଚାଲିଛି ତ ଆଉ ଆଜି ତାର ଶେଷ ଦିବସ। ଏଠି କେତେଟା ଟିମ୍ ଖେଳୁଛନ୍ତି? ଏଠି ଆପଣଙ୍କର 16 ଟିମ୍ ଖେଳୁଛନ୍ତି। ଏ ବର୍ଷ ବାହାରୁ ଆସିନାହାନ୍ତି, ଗତ ବର୍ଷ ଆମର ୱେଷ୍ଟ ବେଙ୍ଗଲରୁ ପାଇଥିଲୁ 4 ଟିମ୍କୁ, କିନ୍ତୁ ଏ ବର୍ଷ ଆମର ପାଖରେ ନାହାନ୍ତି। ତ ଆମର ମୟୂରଭଞ୍ଜ ଜିଲ୍ଲାରେ ତ ମାନେ ଟ୍ରାଇବାଲ ବେସ୍ ଆଉ ହେଉଛି ଦାରିଦ୍ର୍ୟ ସୀମାରେଖା ତଳେ ବେଶୀ ମ୍ୟାକ୍ସିମମ୍ ଲୋକ ଏଠି ବସବାସ କରୁଛନ୍ତି। ଖେଳ ଯଦିଓ ତାଙ୍କର ପ୍ରିୟ, ପ୍ରଥମ ତ ପେଟ ନା, ତେଣୁକରି ତାଙ୍କ ପାଇଁ ଯେଉଁ ଖାଇବା ପିଇବା ଏବଂ ଦ୍ୱିତୀୟ କଥା ହେଉଛି ତାଙ୍କର ଯେଉଁ କିଟ୍, ବର୍ତ୍ତମାନ ତ ସବୁ ଯେଉଁ ଡେଭଲପ୍ ହେଲାଣି, ଯେଉଁ କଷ୍ଟ ବି ହେଲାଣି ଜିନିଷର, ସେଗୁଡ଼ା ତାଙ୍କ ପାଇଁ ଏଫୋର୍ଡ କରି ହେଉନି, ଯାହାଫଳରେ କି ପିଲା ବାହାରିବାଟା ବି ଯଦି ପିଲାଙ୍କୁ ସେତିକି ପ୍ରଶାସନ ମିଳନ୍ତା, ତାଙ୍କର ପ୍ରଥମ ହେଉଛି କିଟ୍, ଦ୍ୱିତୀୟରେ ହେଉଛି ତାଙ୍କର ଯଦି ଫୁଡ୍, ଏବଂ ତାଙ୍କର ଟିକେ ମାନେ ଆର୍ଥିକ ସ୍ୱଚ୍ଛଳତା ଯଦି ହେଇପାରନ୍ତା, ପିଲା ଏଥିରୁ ମ୍ୟାକ୍ସିମମ୍ ଇଣ୍ଡିଆ ଲେଭେଲ୍ର ପିଲା ବାହାରିପାରନ୍ତେ। ତା'ପରେ ଆଜିକାଲି ଯେଉଁ ଚାକିରି କ୍ଷେତ୍ରରେ ବି ଯେଉଁ ଗୋଟେ ପିଲାମାନେ ଆଗରୁ ଥିଲେ, ମାନେ ଆପଣ 25 ବର୍ଷ ତଳକୁ ପଛେଇ ଯାଆନ୍ତୁ, ପିଲାଟିଏ ଭଲ ଖେଳିଲେ ଓଡ଼ିଶା ପୋଲିସରେ ହେଉ କି ବିଭିନ୍ନ ଡିପାର୍ଟମେଣ୍ଟରେ ହେଉ ଗୋଟେ ଚାକିରି ପାଉଥିଲା। ଏବେ ତ ସେଭଳିଆ ବି ନାହିଁ, ଆଗେ ତ ଆସିଲେ କହିଲେ ତୋର ତ କ୍ୱାଲିଫିକେସନ୍ ନାହିଁ, ଆଗେ ତୁ ସେଥିରେ କଟିଯାଉ, ତୁ ଯେତେ ନ୍ୟାସନାଲ୍ ଖେଳିଥିଲେ ବି ତାଙ୍କ ସାର୍ଟିଫିକେଟ୍ର କିଛି ପ୍ରଯୁଜ୍ୟ ରହୁନି, ଯାହାଫଳରେ ପ୍ରହସନ ଯେହେତୁ ନାହିଁ। ଯଦି ସରକାରୀ ଚାକିରିରେ ବି ତାଙ୍କୁ ଉତ୍ସାହିତ କରାହୁଅନ୍ତା ପିଲାଙ୍କୁ, ତାହେଲେ ହୁଏତ ଆଉ ଟିକେ ବେଟର ପିଲାମାନେ ବାହାରିପାରନ୍ତି, ନହେଲେ ବି ଆମେ ଭବିଷ୍ୟତରେ ଗୋଟେ ଚାକିରି ପାଇବୁ। ଗୋଟେ ମନ୍ତ୍ରୀ ସ୍ପୋର୍ଟସ ମନ୍ତ୍ରୀ ହେଇଥିବ, ଯେ ଦେଖୁଥିବ ଗୋଟେ ଫୁଟବଲକୁ 22 ଜଣ ପିଲା ଖେଳୁଛ, ସେଠି ଭାଷଣ ଦେବ ଯେ ହେଇଛେ ଆମ ଘରେ ମୁଁ 22 ଫୁଟବଲ ଦେବି ପିଲାଙ୍କୁ ଖେଳିବେ। ଆରେ ମ୍ୟାଚ୍ରେ ତ ଗୋଟେ ବଲ୍ ଖେଳ ହେବ, ସେ ଜାଣିଛି ତାକୁ ନେଇକିରି ଛିଡ଼ା କରୁଛୁ, ଆମର ମତଲବଟା ଏଇଟା, ସେ ସ୍ପୋର୍ଟସର କ'ଣ ଡେଭଲପ୍ ହେବ? ଆଉ ଗଭର୍ଣ୍ଣମେଣ୍ଟ ସଂସ୍ଥାମାନେ ତ ଶୁଇଗଲେ ନା ସବୁ, ପ୍ରାଇଭେଟାଇଜେସନ୍ ହେଇ ତ ଇଲେକ୍ଟ୍ରିକ୍ କେତେ ହଇରାଣ ହେଉଥିଲେ, ପ୍ରାଇଭେଟାଇଜେସନ୍ କରିଦେଲେ ବଢ଼ିଆ ଚାଲିଛି। ଓଡ଼ିଶାରେ ମୋଟ 14-15 ହଷ୍ଟେଲ ଅଛି, ସ୍ପୋର୍ଟସ ହଷ୍ଟେଲ, ସବୁରେ ମାନେ ନିହାତି 7-8 ଜଣ ଏମିତି ପାଇବେ ନିହାତି।
ଅଛି, ମାନେ ମୟୂରଭଞ୍ଜ ପିଲା ସବୁ ଡିଷ୍ଟ୍ରିକ୍ଟରେ ଅଛନ୍ତି ଓଡ଼ିଶାରେ, ଆଉ ଯେତେ ବି କ୍ଲବ୍ ଅଛି ଓଡ଼ିଶାରେ ପ୍ରାୟ ମୟୂରଭଞ୍ଜ ପିଲା ବହୁତ। ଇଣ୍ଡିଆ ଟିମ୍ ପାଇଁ ତୁମେ ଭାବୁନ କି କିଛି? ଭାବୁଛି ତ ନିହାତି, ମାନେ ଭଲ ଖେଳି କେମିତି ଟିମ୍ରେ ଯିବି, ସେ ହିସାବରେ ମୁଁ ପରିଶ୍ରମ ମଧ୍ୟ କରୁଛି ବହୁତ। ଆଚ୍ଛା, ମୋର ନିଜର ଆତ୍ମବିଶ୍ୱାସ ଅଛି କି ମୁଁ ଦିନେ ନା ଦିନେ ଇଣ୍ଡିଆ ଟିମ୍କୁ ଯିବ ବୋଲି। ତୁ ଜାଣିଛ ଏବେ ଅଣ୍ଡର ସେଭେନଟିନ୍ ୱାର୍ଲଡ କପ୍ ହେବାର ଅଛି? ହଁ ଜାଣିଛି, ଅଣ୍ଡର ସେଭେନଟିନ୍ ୱାର୍ଲଡ କପ୍ କେଉଁଠି ହେବ ସେଇଟା କିଏ କରୁଛି? ଫିଫା କରୁଛି ସେଇଟା।